କ'ଣ କ'ଣ କହ ଟିକେ କ'ଣ କହୁଥିଲୁ କିଛି ନାହିଁ ତୁ ଦେ କ'ଣଟା କ'ଣଟା କହୁନୁ ଖେଳୁଛୁ କି କ'ଣ କହୁନୁ କ'ଣଟା ଦେ ମାଂସ ଦୋକାନରେ ଠିଆ ହେଇକି ଦେଖ କ'ଣ କରୁଛି ପିଲା ଗାଇସ୍ ପ୍ଲିଜ୍ ସି ହଁ କ'ଣ ପାଇଁ କ'ଣ ଦରକାର କ'ଣ ପାଇଁ ଦେବି କ'ଣ ଦେବି ଦେ କ'ଣ ଦେଉନୁ କ'ଣ କ'ଣ କହୁନୁ କ'ଣ କେତେ ମାଂସ ଦୋକାନକୁ ଆସିକି ମାଗିବୁ ଦଉନା କାହିଁ ତମର କ'ଣ ଦରକାର ପଇସା କ'ଣ ଦରକାର ମାଂସ ଦୋକାନରେ କିଣା ହବା କ'ଣ ପାଇଁ ଭୋଜି କରାହବା ଛି ଛି ତମର ସବୁ ମିଶିକି ଭୋଜି କରିବ ଯେ ମୋଠୁ ପଇସା ନବ କାହିଁ ନିଜର କିଛି ଇଜ୍ଜତ ମହତ ନାହିଁ ନାହିଁ ବୋଲି ବାବାଠୁ ମାଗୁନୁ ଦଉନୁ ସକାଳେ ନେଇଛୁ ପଇସା ସକାଳେ ନେଇଯିବୁ ସକାଳେ ନେଇଛି କାହାଠୁ ନେଇଛୁ ମାନେ ସେଠି ନେଲୁ ଏଠି ନେବୁ ଦେ ବେଗି ବେଗି ଦେ ନା ନା କେତେ ଟଙ୍କା 10 ଟଙ୍କା 100 ଦେ 100 କ'ଣ କରିବୁ 100 ଦେ ବେଗି ଦେ ସେ କାଟିଲେଣି ମତେ ଦେଖ ଦେଖ ପିଲାମାନେ ଗାଇସ୍ ପ୍ଲିଜ୍ ସି କେମିତି ଭିକାରୀଙ୍କ ଭଳିଆ ମାଗୁଛି ଦ୍ୟାଟ୍ ଟୁ ବି ମାଂସ ଦୋକାନରେ ଠିଆ ହେଇକି ମୁଁ ତ ବିଲକୁଲ ଦେବିନି ଆଜି ମଜା ହବ ଦେଖି